ଶାସକ ଦଳରେ ରହିବା ଏବଂ ବିରୋଧୀ ଦଳ ଭିତରେ ମନ ପରିବର୍ତ୍ତନ ମତ ରଖିବା ବି ଫରକ ରୁହେ। ଶାସକ ଦଳରେ ଲୋଭ ରହେ, ବ୍ୟବସାୟିକ ଲୋଭ ରହେ, ପଦବୀର ଲୋଭ ରହେ, କର୍ପୋରେସନ ଲୋଭ ରହେ, ବ୍ୟାଙ୍କର ଲୋଭ ରହେ, କୋଅପରେଟିଭ ବ୍ୟାଙ୍କ ମାନଙ୍କରେ କାଳେ ସଭାପତି ବସିଯିବୁ ଏବଂ ଡାଇରେକ୍ଟର ହୋଇଯିବୁ। ତେଣୁ ଏବେ ଯେହେତୁ ବିରୋଧୀ ଦଳ ଏବଂ ବିରୋଧୀ ଦଳ ହିସାବରେ ତା ପୂର୍ବରୁ ବି ବହୁତ ଲୋକମାନେ ସତ୍ୟ କଥା ଅବଲୋକନ କରିଛନ୍ତି, କିନ୍ତୁ ଏବେ ଯେଉଁମାନେ କହୁଛନ୍ତି ତାର ପ୍ରଥମ ଆପଣ ନଜିର ଦେଖିଲେ। ଆମେ ଆରମ୍ଭରୁ କହିଛୁ କାହା ଯୋଗୁଁ ବିପର୍ଯ୍ୟସ୍ତ ଘଟିଲା, ବିକେ ପାଣ୍ଡିଆନ ଯୋଗୁଁ ଆରମ୍ଭରୁ କହିଛୁ। ଏବଂ ଆମ ମତ ପରେ ପରେ ବହୁତ ଆମର ଯେଉଁମାନେ ଜଣାଶୁଣା ବିଧାୟକ ଅଛନ୍ତି, ସ୍ପଷ୍ଟ ବିଧାୟକ ଯେଉଁମାନେ ଦେଇପାରିବେ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ସୌଭିକ ବିଶ୍ୱାଳ, ସୌଭିକ ବିଶ୍ୱାଳ ଏବେ କଟକର ସଭ୍ୟ ସଂଗ୍ରହରେ ସେ ନିଚ୍ଛକ ସତ କଥା ଗୁଡ଼ିକ ଆଲୋଚନା କଲେ ଯେ ଜଣେ ଦୁଇ ଜଣ ଚଲାଉଛନ୍ତି, ଜଣେ ଦୁଇ ଜଣ ଦଳ ଏବେ ବି ଚଲାଉଛନ୍ତି, କୁଆଡ଼େ ଯେଉଁ ସେଇ ଜଣେ ଦୁଇ ଜଣ କ'ଣ ସରକାର ଚାଲେ, ହଜାର ହଜାର କୋଟି ଟଙ୍କା, ହଜାର ହଜାର ବର୍ଷର ସହର କଟକ ସହରକୁ ପଇସା ଆସିଲା, କିନ୍ତୁ କର୍ମୀମାନେ ଉପକୃତ ହେଲେ ନାହିଁ, କର୍ମୀମାନଙ୍କୁ ଦିଆଗଲା ନାହିଁ, ସେଇ କଥାଟିକି ସେ କହିଲେ। ତେଣୁକରି କଥା ହେଉଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଯେମିତି ରହିଛି, ବିଜୁ ଜନତା ପ୍ରତ୍ୟେକ ଦିନ ତା'ର ଜିଲ୍ଲା ସମୀକ୍ଷା କରୁଛି, ନବୀନ ପଟ୍ଟନାୟକ ତାଙ୍କର ଯେମିତି ଯିବା କଥା ଦଶହରା ବୁଲିବା, ଗଣେଶ ପୂଜା ବୁଲିବା, ସେ ଧାରଣାରେ ଅଛନ୍ତି। ତେଣୁ କିଏ କ'ଣ ମନ୍ତବ୍ୟ ଦେଲା, ଭାରତୀୟ ଜନତା ପାର୍ଟି ରାଜନୈତିକ ମନ୍ତବ୍ୟ ଦେବେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେହେତୁ ଗଢ଼ିଛନ୍ତି, ଶାସକ ଦଳ ଅଛନ୍ତି, ଲୋକମାନଙ୍କୁ ଯଦି ମ୍ୟାଣ୍ଡେଟ୍ ଦେଇଛନ୍ତି ସେ କାମରେ ବ୍ୟସ୍ତ ରହନ୍ତୁ। ତାଙ୍କର କ'ଣ କ'ଣ କାମ କରିବେ, ଲୋକଙ୍କର କ'ଣ ଉନ୍ନତି କରିବେ, ଲୋକଙ୍କ ପାଖକୁ କେମିତି ଯିବେ, ଏବଂ ବିକଶିତ ଓଡ଼ିଶା ଗଠନର ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରାକୁ ଆଗକୁ ନେଇଥିଲେ, ତାକୁ ଆଉ ଦୁଇ ପାଦ କେମିତି ଆଗକୁ ନେବେ, ତାକୁ ଦେଖନ୍ତୁ।